ଆପଣମାନେ ଦେଖିପାରୁଥିବେ, ବହୁତ ରାତି ବି ହେଇଗଲାଣି। ଆକ୍ଚୁଆଲି ହେଇଗଲାଣି ପ୍ରାୟ 6:30। ଆଉ ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ନିହାତି ଜଣାଇବି, ଏତେ ରାତି ହେଲାନି ଆମେ ଏତେ ବାକି କ'ଣ ପାଇଁ ଭିଡ଼ିଓ କରୁଛୁ। କ'ଣ ପାଇଁ ନା ଆପଣମାନଙ୍କୁ ବି ମୁଁ କହିଥିଲି ଆଗ ଭିଡ଼ିଓରେ, ଆମ ମୋବାଇଲ ଟିକେ ଖରାପ ଥିଲା, ସେଥିପାଇଁ ଆମେ ରାତିରେ ଭିଡ଼ିଓ ବନେଇ ପାରୁନଥିଲୁ। ଆଉ ଆଜି ଏମିତି କ'ଣ କାରଣ ହେଲା ଯେଉଁଥିପାଇଁ ଆମେ ରାତିରେ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲୁ? ଚାଲ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆକୁ ବି ମୁଁ କହିବି ଆପଣମାନଙ୍କୁ କ'ଣ ପାଇଁ ରାତିରେ ଆମେ ଭିଡ଼ିଓ ବନେଇଲୁ। ଆପଣମାନେ ତ ଦେଖୁଥିବେ, ଗାଈମାନେ ଆମର ସବୁ ଶୋଇଛନ୍ତି, ଆସି ବି ସାରିଲେଣି। କ'ଣ ନା ରାତି ହେଲାନି ନା, ସେମାନେ ବି ଆସି ସାରିଲେଣି। ଆଉ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଆଉ ଟିକେ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଯେଉଁଥିପାଇଁ ଆଉ ଟିକେ ଖୁସି ଅନୁଭବ କରିପାରୁ। ଆଉ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଚାଲ, ଏବେ ଆପଣମାନଙ୍କୁ ଦେଖେଇବି ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିହାତି ଜଣାଇବି କ'ଣ ପାଇଁ ଆଜି ଆମେ ରାତିରେ ଭିଡ଼ିଓ କରିବୁ। ଆପଣମାନେ ଦେଖୁଥିବେ, ଆମ ଗାଈମାନେ ସବୁ ଶୋଇଛନ୍ତି, ଆସି ସାରିଲେଣି, କାମ ପ୍ରାୟ ସବୁ ସରି ସାରିଲାଣି। ଦେଖନ୍ତୁ, ସେମାନେ ମା ଝିଅରେ ଶୋଇଛନ୍ତି। ସେପଟେ ଆମ କାଳି ଛିଡ଼ା ହେଇଛି ଆଉ ଆମର ସବୁ ଶୋଇଛନ୍ତି। ଆଉ ସେପଟ ଗୁହାଳକୁ ଗଲେ ଦେଖେଇବି ବି, କିନ୍ତୁ ଏପଟେ ଆଗ ଆଖିରେ ଆମେ ଦେଖିଦେବା। ଆଗ ଆମ ଗିରି ପାଖେ ତା ଛୁଆ ଶୋଇଛି, କାଳେ ଆମର ଛିଡ଼ା ହେଇଛି। ସିଏ ବି ଶୋଇଥିଲା, ଜଷ୍ଟ ଏଇନେ ଉଠିଛି। ଆକ୍ଚୁଆଲି ଏକ କରିକି କ'ଣ ସେଥିପାଇଁ ଉଠି ପଡ଼ିଛି। ଏଇଠି ଆମର ଗୋଟେ ବାଛୁରୀକି ବି ବାନ୍ଧା ହେଇନି। ଚାଲ, ଆଉ ତାକୁ ବାନ୍ଧିଦେବା, ନହେଲେ ତା ସେ ତା ମାଆଠୁ ଯାଇନା ପିଇଦେବା। ଆପଣମାନେ ଦେଖିଲେ, ବାଛୁରୀକୁ ବି ମୁଁ ବାନ୍ଧିଦେଲି। କ'ଣ ପାଇଁ ନା ତାକୁ ବାନ୍ଧା ହେଇନଥିଲା। ଆଉ ସମସ୍ତେ ତ ଶୋଇଛନ୍ତି ଆମର। ଆଉ ଗାଈ ବାଛୁରୀ ତ ଆରାମରେ ଶୋଇଲେ ଆମେ ବି ରାତିରେ ଆରାମରେ ଶୋଇପାରିବୁ। କ'ଣ ପାଇଁ ନା ଟେନସନ୍ ହିଁ ନଥିବ, ବିନା ଟେନସନ୍ରେ ଆମେ ଶୋଇପାରିବୁ। ଆଉ ଏପଟେ ଆମର ମିଟୁ ଏଠି ଅଛି। ୟା ତ ସବୁବେଳେ କାମ ଖାଲି କାମୁଡ଼ିବ ବୋଲି। କିରା ଦେଲେ କାମୁଡ଼ିବନି, କିନ୍ତୁ ଖାଲି ହାତ ଦେଲେ କାମୁଡ଼ିଦେବ। ଆଉ ସେପଟେ ଆମର ତାରା ବି, ତାରା ଆମର ନଡ଼ା ଗୁଡ଼ି ଖାଇନା ପୁରା ପରିଷ୍କାର କରିଦେଇଛି। ଚାଲ, ତାକୁ ଆଗ ନଡ଼ା ଗୁଡ଼ାଟା ମୁଁ ଦେଇଦିଏ। ରାତି ବି ହେଇଗଲାଣି। ଲାଷ୍ଟ, ଏଇଟା ନେକ୍ସଟ ଭିଡ଼ିଓ, ମାନେ ଲାଷ୍ଟ ଭିଡ଼ିଓ ରହିବ ଆମର। ସବୁ ସେ ଖାଇଦେଇଛି। ଚାଲ, ତାକୁ ଆଗ ନଡ଼ା ବିଡ଼ାଟା ଆମେ ଦେଇଦେବା। କ'ଣ ପାଇଁ ନା ଏମିତିରେ ବି ରାତି ହେଇଗଲାନା, ଆଉ ବେଶୀ ରାତି ସମୟ ଯାକେ ମୁଁ କରିପାରିବିନି। ପ୍ରାୟ 6:30 ହେଇଯିବ ବୋଲି ମୁଁ କରିପାରିଲି, ନହେଲେ ଅଧିକା ରାତି ହେଇଥିଲେ ମୁଁ କରିନଥାନ୍ତି। କ'ଣ ପାଇଁ ନା ମୋ ମୋବାଇଲ ବି ଖରାପ ଅଛି। ଚାଲ, ଆଗ ତାକୁ ନଡ଼ା ବିଡ଼ାଟା ଆମେ ଦେଇଦେବା। ଆପଣମାନେ ଦେଖୁଥିବେ ବି, ରାତି ମାନେ ହେଇଗଲାଣି ପ୍ରାୟ। ଅନ୍ଧାରରେ କିଛି ମୋବାଇଲରେ ଆସୁଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଦେଖୁଥିବେ, ପବନ ବି ଆଜି ଟିକେ କିଛି ହେଉନି। ଗଛମାନେ ଯେମିତି ପୁରା ଠିଆ ହେଇଯାଇଛି, ପବନ ବି ପତ୍ରଟେ ହଲୁନି। ଆମ ନଡ଼ାର ହେଇଆଡ଼େ ପଡ଼ିଯାଇଛି, ଆଣିବାକୁ ପଡ଼ିବ। ଛାତ ଉପରେ ଯେହେତୁ ତଳକୁ ପକା ହେଉଛି, ସେ ଆଡ଼କୁ ପଡ଼ିଯାଇଛି। ମୁଁ ତାକୁ ଆଗ ଆଣେ। ତାରାକୁ ନଡ଼ା ଦେଇଦେଲି। ଆମ ଗିରି, କାଳି ସେପଟେ ଅଛନ୍ତି ବି, ତାକୁ ମାନଙ୍କୁ ନଡ଼ା ଦେଇଦେବା। ଆପଣମାନେ ଦେଖନ୍ତୁ, ମୁଁ ନଡ଼ା ଫିଟେଇଲି। ଏଇନା ଆମ ଗିରି କେମିତି ଉଠିବ, ଦେଖ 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 ଦେଖ, ଉଠିଲା। ଖାଇବା ଉପରେ ଆମ ଆଗ ଆମର ଗିରି ବୋଲ। କାଳିକି ଗୋଟେ ଦେଇଦେବା। ସେ ତ ଆଗୁଆ ଆଣିକି ତାକୁ ସେପଟକୁ ଦେଲେ ସେ ଦେଇଦେଲି। ସେମାନେ ଖାଇବାରେ ବି ଲାଗିଗଲେ। ଦେଖୁଥିବେ, କେହି ମାନେ ଚୁପ୍ କିନା ରହିନାହାନ୍ତି, ସେମାନେ ଷ୍ଟାର୍ଟ କରିଦେଲେ ଖାଇବା। ଦେଖୁଥିବେ, କେତେ ଝାଳ ବାହାରି ପଡ଼ିଲା। ପବନ ଟିକେ ବି ଆଜି ହେଉନି, ଗରମ ହେଲାଣି ବହୁତ। ଏତେ ଗରମରେ ବି ଆମେ, ରାତି ହେଉଛି ପଛକେ, ଏତେ ଗରମ ହେଉଛି, ତଥାପି ଆମେ ବ୍ଲଗ୍ ବନାଉଛୁ। ଆଉ ଆପଣମାନେ, ମୋତେ ତ ଏତେ ଗରମ ହେଉଛି, ଆପଣମାନେ ପ୍ଲିଜ୍। ଆମେ ସମସ୍ତଙ୍କୁ ଦେଇଦେଲୁ ନଡ଼ା, ସେମାନେ ବି ଶାନ୍ତି ଖାଇଦେଲେ। ଇଏ ତ ମହାପୁର ଆମର ଶୋଇଛି, ଖାଇବୁନି ଲୋ? ସିଏ ନା ଉଠିଲାନି। ଆକ୍ଚୁଆଲି ଭୋକ ନାହିଁ କ'ଣ, ପେଟ ବି ଦେଖୁଥିବେ ତାର ଫୁଲ୍ ହେଇଛି, ସେଥିପାଇଁ ତାକୁ ଖାଇବାକୁ ଆକ୍ଚୁଆଲି ମନ ହେଉନି, ସେଥିପାଇଁ ସେ ଶୋଇଛି। ସେପଟେ ତ ଆମର ଖିଆ ଚାଲିଛି, ଏପଟେ ତ ଆମର ଖିଆ ଚାଲିଛି, ଆଉ ସେମାନେ ତ ସବୁ ଶୋଇଛନ୍ତି। ଆମର ମାନେ ଅଛି ତାରା କାବିରି, କାବିରି ସେ ଖାଉନି। ଆପଣମାନେ ଭାବୁଥିବେ ଆମେ ଦେଶୀମାନଙ୍କୁ ଦେଉନୁ, ଦେଶୀ ଗାଈଟାକୁ ଚରିକିନା ଆସୁଛୁ ବୋଲି। ଦେଖନ୍ତୁ, ତା ପାଖରେ ନଡ଼ା ପଡ଼ିଛି, ସେ ତଥାପି ବି ଖାଉନି। ସେଥିପାଇଁ ଆମେ ଦେଉନୁ। କୋଳେ କୁଆଡ଼େ ଖାଇବେନି, ଆମର ନଷ୍ଟ କରିବେ। ସେଥିପାଇଁ ଆମେ ଗାଈମାନଙ୍କୁ ଦେଉନୁ ଖାଇବାକୁ, ଦେଇଦିଅ ଦେଶୀମାନଙ୍କୁ। ସେମାନେ ବି ଦେଖୁଥିବେ, ସେମାନେ କେଡ଼େ ଆରାମରେ ଶୋଇଛନ୍ତି। ମାନେ କିଛି ହେତା ହେବାର ନାହିଁ, କିଛି ନାହିଁ। ସେଠି ତାକୁ ବାନ୍ଧିଦେଲେ ସେ ଛିଡ଼ା ହେଇଗଲା, ନହେଲେ ଶୋଇଥିଲା। ଦେଖୁଥିବେ କେଡ଼େ ଗରମ ହେଉଛି, କେତେ ଝାଳ ବାହାରିଲା ନା ବି। ଆପଣଙ୍କ ଆଡ଼େ ଗରମ, ଆପଣଙ୍କ ଆଡ଼େ ଗରମ ହେଉଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କ'ଣ ପାଇଁ ନା ହାଲକା ହାଲକା ବର୍ଷା ହେବାରେ ବି ଲାଗିଛି। ସେଥିପାଇଁ ମୋତେ ଲାଗୁଛି ଆପଣଙ୍କ ଆଡ଼େ ଗରମ ହେଉଥିବ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। କ'ଣ ପାଇଁ ନା ଆମ ପଟେ ଗରମ ହେଉଛି, ବହୁତ ଗରମ ହେଉଛି। କେତେ ଗରମ ହେଉଛି, ଏଠି ଆସିଲେ ଜାଣିପାରିବେ, ବହୁତ ଗରମ ହେଉଛି। ଆଜି ଆମର ଗାଈମାନେ ବହୁତ ଶୀଘ୍ର ଆସିଛନ୍ତି, କ'ଣ ପାଇଁ କହିପାରିବିନି, କିନ୍ତୁ ଆଜି 2:30 ଠିକି ଆସିଥିଲେ ଭାଇମାନେ। ଯେହେତୁ ସେପଟେ ଆମର ଛାଇ ଖଣ୍ଡେ ଅଛି ଗଛ ତଳେ, ସେମାନେ ଯାଇକିନା ଯେହେତୁ ହେଲେ ଶୋଇଥିଲେ। ମୁଁ 2:30 ବେଳକୁ ଏମାନଙ୍କୁ ବାନ୍ଧି ନଥିଲି, କହିଲି ଥାଉ, 4ଟା ବେଳକୁ ସିଧା ବାନ୍ଧିବି, ଏକାଥରେ ପେଜ ତୋରାଣି ଦେଇଦେବି। କ'ଣ ପାଇଁ ନା 2:30ରୁ ଦେଲେ ଏମାନଙ୍କୁ ତ ଏଇ ଟାଇମ୍ରେ ଭୋକ କରିବ। ସେଇଥିପାଇଁ ସେମାନଙ୍କୁ ଛାଡ଼ି ଦେଇଥିଲି। ଥିଲେ ଆମର ଆକ୍ଚୁଆଲି ଇଏ ଆସିଥିଲା, ଆମ ଗିରି ଆସିଥିଲା, କାଳି ଆସିଥିଲା, ତା ଛୁଆ ଆସିଥିଲା। ଆଉ କାଳି ତ ଆମର ଖାଲି ଠିଆ ହେଇନା ଚାଲୁଥିଲା, କିନ୍ତୁ ଆମ ଗିରିକି ବାଛୁରୀ ଶୋଇଥିଲେ। ମୁଁ ଆକ୍ଚୁଆଲି ବାନ୍ଧିବାକୁ ଯାଉଥିଲି, କ'ଣ ହେଇଛି ନା ସେମାନେ ଯେହେତୁ ଶୋଇଥିଲେ, ମୁଁ କହିଲି ଆଉ ଥରେ ଏମାନଙ୍କୁ ଉଠେଇବାନି, ଆଉ ଥାଉତୁ ଥାଉତୁ, ଉଠିଲା ପରେ ବାନ୍ଧିଦେବି। ଗୋଟେ ତାପରେ ଏମିତି ଖାଇଲୁ ପିଇଲୁ, ରେଷ୍ଟ ଟିକେ ମାନେ ରେଷ୍ଟ ନେଲୁ, କାମ ବି ଥିଲା ତାକୁ ସାରିଲୁ। ଏମିତି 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 ଟାଇମ୍ ହେଇଗଲା ଆମର 4ଟା। ଏମାନଙ୍କୁ ବି ଆମେ ବାନ୍ଧିଦେଲୁ, ପେଜ ପାଣି ଦେଇଦେଲୁ। ଘରେ ବି ନଥିଲେ, ମା ମୁଇଁ ଥିଲୁ, ବାପା ବି ନଥିଲେ, ମାନେ ଆମ ସ୍ୱାମୀ ବି ନଥିଲେ, କେହି ଘରେ ନଥିଲେ। ସେଥିପାଇଁ ମୋତେ ଆଜି ଏକଲା ସବୁ କାମ ଟିକେ କରିବାକୁ ପଡ଼ିଥିଲା। ସେଇଥିପାଇଁ ମୋତେ ଆଜି ଟିକେ ଟାଇମ୍ ହେଇନଥିଲା। ଆଜି ଆମର କାମ ବି ବହୁତ ଥିଲା। କ'ଣ ପାଇଁ ନା ବାପା ହେରିକା ଆମେ ଘରେ, ମୁଁ ଆକ୍ଚୁଆଲି ଯାଇଥିଲି ମେଡ଼ିକାଲ। କ'ଣ ପାଇଁ ନା ଆଜି ମାତୃ ଦିବସ ଥିଲା, ମୋର ବି ଡକ୍ଟରଙ୍କ ପାଖେ ହେଟା ଥିଲା ମାନେ କରିବା, ସେଥିପାଇଁ ମୁଁ ଆଜି ଯାଇଥିଲି। ଏଠି ଆମର ମାତୃ ଦିବସ ବି ପାଳନ ହେଇଥିଲା, ସବୁ ଆମେ ଯେମିତି ହେଇଥିଲା। ଆଜି ପ୍ରାୟ 200 250 ଲୋକ ଆସିଥିଲେ। ମୋର ବି ଟିକେଟ୍ ହେଇଥିଲା, ମୁଁ ଆକ୍ଚୁଆଲି ବହୁତ ଡେରିରେ ଯାଇଥିଲି, ସେଥିପାଇଁ ମୋର 241 ଆଡ଼େ ଯାଇଥିଲା, 141 ଆଡ଼େ ଯାଇଥିଲା। ସେଥିପାଇଁ ଆମର ବି ଡେରି ହେଲା। ଆମେ ଆସିଲୁ ଯାଇନା ଗୋଟେ, ଏଠେ ଆମେ ଘରେ ପହଞ୍ଚିଲୁ 1, 1:30 ପ୍ଲସ୍ ହେଇଗଲା। ସେଥିପାଇଁ ବି ଆମର ଏମିତିରେ ଡେରି ହେଇଯାଇଥିଲା। ଆସିଲା ଖୁଣୁ ଆଗ ଟିକେ ଖାଇ ଖୁଆଇନା ରେଷ୍ଟ କରିବାକୁ ଗଲା ବେଳକୁ ଦେଖିଲୁ ଆମ ଗାଈ ବି ଆସିଲେ। ଜଏନ୍ ମୁଣ୍ଡରେ। ଚାଲ, ଆଜି ଆମେ ମେଡ଼ିକାଲ ଯାଇଥିଲୁ, ବହୁତ ଲୋକ ବି। ଆକ୍ଚୁଆଲି ମୁଁ ଦେଖାଉଛି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମଣ୍ଡାପାଳ, ଆମ ତାଲଚେରରେ ଅଛି। ଆପଣମାନେ ବି ଶୁଣିଥିବେ, ଜାଣିଥିବେ ବି। ଆମର ତ ସେଠି ସବୁ ମାନେ ଫ୍ରି ଚାଲିଛି। ଆକ୍ଚୁଆଲି ଆମେ ଭାବିଲୁ ଯେ ଆମେ ଯେଉଁଦିକ ପଇସା ଇନଭେଷ୍ଟ କରିବୁ ମେଡ଼ିକାଲରେ, ପ୍ରାଇଭେଟରେ, ଆମେ ଗଭର୍ଣ୍ଣମେଣ୍ଟରେ ଦେଖେଇବାଟା ସହଜ। କ'ଣ ପାଇଁ ନା ଆମେ ଯାହା ଇନଭେଷ୍ଟ ମୋ ପଛରେ ମାନେ ମୋ ପିଛାରେ କରିବି, ଏମାନଙ୍କ ପିଛାରେ ସେତିକି କଲେ ଆମେ ଟିକେ ଖୁସି ଲାଗିବ। କ'ଣ ପାଇଁ ନା ଆପଣମାନଙ୍କୁ କହିଥିଲି, ଏମାନେ ସମସ୍ତେ ଗର୍ଭବତୀ ଅଛନ୍ତି, ଆମର କ୍ଷୀର ବି କମିଗଲାନି, କ୍ଷୀର ପଇସାରୁ ଏମାନଙ୍କୁ ଦାନା ଦେଇପାରିବନି। ସେଥିପାଇଁ ଆମର ନିଜ ହେତାରୁ ହାତରୁ ବାଜୁଛି, ତାକମାନଙ୍କୁ ବି ଦାନା ପିଡ଼ ସବୁ ଦିଆହେଉଛି, ସବୁଗୁଡ଼ାରେ ଇନଭେଷ୍ଟ କରିବାକୁ ପଡ଼ୁଛି। ସେଥିପାଇଁ ଆମେ ଭାବିଲୁ ଯେ ସେମାନଙ୍କୁ ଏଟାରେ ଇନଭେଷ୍ଟ କରିବୁ ଆଉ ମୋ ପଛରେ ଇନଭେଷ୍ଟ କରିବୁ, ସେଇ ସେମାନଙ୍କୁ ସେ କଥା ଆମେ ହେତେ ଯିବାନି। ଚାଲନ୍ତୁ, ଦେଖନ୍ତୁ, ଏଇଟା ୟୁନିକ୍ ଜିନିଷଟା ଆପଣଙ୍କୁ ଦେଖାଉଛି। ମାନେ ବାଛୁରୀ ଆମ ଶୋଇଛି, ତା ମାଆକୁ ଦୟା ଲାଗିଲା ଯେହେତୁ ମା ପାଖେ ନଡ଼ା ଥିଲା ପକେଇ ଦେଇଛି ସେ ଖାଇବ ବୋଲି। ଆପଣମାନେ ବି ଦେଖୁଥିବେ, ସେ ଆରାମରେ ଖାଇଲା। ଶୋଇଛି କିନ୍ତୁ ସେ ଖାଉଛି। ଆପଣମାନେ ତ ଜାଣିଥିବେ, ମା ବୁଝିପାରେ ମାନେ ଛୁଆ ମନ କଥା। ସେଥିପାଇଁ ସେ ମା ବୁଝିପାରିଲା ତା ଛୁଆ କଥା ଯେହେତୁ, ସେଥିପାଇଁ ସେ ଦେଲା କାଢ଼ିକି ନଡ଼ା, ସେ ବି ଖାଇଲା ଆରାମରେ। ସେପଟେ ବି ଆମର ଆଉ ଟିକେ ବାଛୁରୀ ଉଠିକିନା ଆସିକି ଆସୁଛି। ଯାଇଥିଲି, ଶୋଇଥିଲା ସବୁ ବାଛୁରୀ, କିନ୍ତୁ ଉଠିକିନା ଇଏ ଆସିକି ହେଇଛନ୍ତି। ଦେଖନ୍ତୁ, ୟାଙ୍କୁ ଛେନା ଆଇଛି ଘରେ, ସେ ଖାଇବ ଉଠିକି। ସେ ଖାଉ, ନହେଲେ ଯିବ ସେ ଶୋଇବ। ଆମର ଏମିତି କିଛି ନାହିଁ ବାନ୍ଧିକିନା ରଖିବୁ ବୋଲି। ଆମର ବି ବାଛୁରୀ ଢିଲା ଛାଡ଼ିଛୁ, ମାନେ ଘର ଭିତରେ ସେମାନେ ବୁଲୁଛନ୍ତି, ଚାଲୁଛନ୍ତି, ଯେଉଁଠି ଯାହା ପାଇଲେ ଖାଉଛନ୍ତି। କିଛି ଏମିତି ଆମ ଭିତରେ ନାହିଁ। ସେ ତା ମା ହେପଟ, ସେ ଏପଟେ ଅଛି ଆସିକି ଶୋଉଛି, ତା ନାନୀ ପାଖେ ଯାଇକିନା ଶୋଉଛି। ତ ଦେଖୁଥିବେ କେତେ ଗରମ ହେଉଛି। ଠିଆ ହେଇ ହେଇ ମୋ ଗୋଡ଼ ବି ପେନ୍ ହେଲାଣି। ମାନେ ଚାଲିଲେ ବେଶୀ ଟାଇମ୍, ମାନେ ବେଶୀ ଟାଇମ୍ ଠିଆ ହେଇ ପଡ଼ିଲେ ମୋ ଗୋଡ଼ ପେନ୍ ହେଉଛି। ଖାଇଲି ଗୁଟକା ଛାଡ଼, ସେ ତ ତାକୁ ମାରିବାକୁ ଦୌଡ଼ୁଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତିରେ ବି ଆପଣମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ଅଧାରୁ ସ୍କିପ୍ କରୁଛନ୍ତି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲକୁ ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖୁଥିବେ ତ, ସେ ଆମର ଖାଉଛନ୍ତି ବହୁତ। ମାନଙ୍କୁ ମୁଁ କହିଥିଲି ଯେ ଆମେ ରାତିରେ, ରାତି ହେଲା ନା କ'ଣ ପାଇଁ ଭିଡ଼ିଓ ବନେଇଲୁ। ଆକ୍ଚୁଆଲି ଆଜି ଦିନରେ ମୋତେ କେହି ସାହାଯ୍ୟ କରିବାକୁ କି ହେଲ୍ପ କରିବାକୁ କେହି ନଥିଲେ। ସେଥିପାଇଁ ମୁଁ ରାତିରେ ସେ ଆସିଲା ପରେ ଭିଡ଼ିଓ ବନେଇଲୁ। ସେଇ ଯୋଗୁଁ ରାତି ବି ହେଇଗଲା ପ୍ରାୟ। ଏଇନେ ତ ପ୍ରାୟ 7ଟା ବାଜିଯିବ ନା ଆମର। ଛାଡ଼, ଆଗକୁ କହିବାକୁ ଗଲେ ଏଇନେ ତ କହୁ କହୁ ରାତି ହେଇଯିବ ପ୍ରାୟ। ଏତିକିରେ ମୁଁ ରହୁଛି। ନମସ୍କାର।